आसंता 19 तारीख रे आलोकर पर्व दीपावली एवं कालीपूजा घरे घरे सुभिबा बड़ बड़ुआ हो डाक पूजा मंडप रे पूजा पाइबे महाकाली जहाँ कुने एबेठारु चल चंचल कटक सहर आउ मात्र दिन कईटा परे आलोकर पर्व दीपावली ओ कालीपूजा जहाँ कुने दशहरा परे पुणी चल चंचल होई उठिलानी कटक सहर साजसजा को नहीं एवं ठारु प्रस्तुत हेलेनी कटकवासी बिड़ानासी कुंभार सैरे ना कारीगरों हाथ को फुर्सत अच्छी ना चक को छोट बड़ दीप सहित कलस तैयारी हुई किए खरा खाऊ तो किए टाण हवा पर पाऊ रंग तुलीर स्पर्श से कोलकाता दिल्ली बनारस रु दीपावली सामग्री पहुंचला कटक सहर से आगे जहाँ होता बर्तमान तो मटीजाटी मिलूनी तथापि आम जो जाच କରିବାକୁ ବାଧ୍ୟ ସେ କଳସ ଦୀପ ତାକୁ ରଙ୍ଗ ଦେଉଛେ ପଚାଶ ଟଙ୍କା ଅଛି ଦଶ ଟଙ୍କା ଅଛି ପାଞ୍ଚ ଟଙ୍କା କୋଡ଼ିଏ ଟଙ୍କା ଆଉ ଲିଚୁ ରେଟ୍ କୋଡ଼ିଏ ଟଙ୍କାର ଷ୍ଟାର୍ଟିଂ ଅଛି ତା ସହ ଛଅଶହ ଟଙ୍କା ଯାକେ ଦୀପ ଦୀପ ଲିଚୁ କ୍ୟାଣ୍ଡେଲ ଲିଚୁ ସବୁ ଷ୍ଟାଇଲିଶ ଦୀପ ସବୁ ଲାଇଟିଂ ସବୁ ଅଛି ଆଉ ଚାଇନା ଆଇଟମ୍ ଅଧା ଅଛି ଇଣ୍ଡିଆନ ଆଇଟମ୍ ବି ଅଛି ଡିମାଣ୍ଡ ଇଣ୍ଡିଆ ଆଇଟମ୍ ହେଲାଣି ହାଉଲା ହାଉଲା ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି କାଳୀପୂଜା ପାଇଁ ପ୍ରସ୍ତୁତି କଟକ ସହରରେ ଚଳିତ ବର୍ଷ 70ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ ଅଧିକାଂଶ ମଣ୍ଡପରେ ଶେଷ ହୋଇଗଲାଣି ମାଟି କାମ ପରେ ପରେ ଆରମ୍ଭ ହେବ ରଙ୍ଗ କାମ ବର୍ତ୍ତମାନ ଆମର ଚାନ୍ଦି ଫାନ୍ଦି ଆଜି ଆସିଯାଇଛି ସବୁ ଫିଟିଂ ହେବ କାଲିରୁ ଚାନ୍ଦି ଫିଟିଂ ସୁରୁ ହେବ କାମ ଅଲମୋଷ୍ଟ ସରିବା ଉପରେ କାଲି ଦୁଇଟା ସିଂହ ସ୍ଥାପନ 18 ବର୍ଷ ପରେ କାଲି ଦୁଇଟା ପଥର ସିଂହ ସ୍ଥାପନ ହେଉଛି ରାହୁଗ୍ରସ୍ତ ମାନେ ଇଏ ଉପରେ ଯେଉଁମାନେ ସନ୍ତାନ ନାହାନ୍ତି ସେମାନେ ସନ୍ତାନ ପାଇବେ ଏବଂ ଗ୍ରହ କଷ୍ଟରେ ଯେଉଁମାନେ ପୀଡ଼ିତ ବା ମୃତ୍ୟୁ ଭାବରେ ପୀଡ଼ିତ ସେମାନେ ଛିନ୍ନ ହସ୍ତରେ ପୂଜା କଲେ ଲାଭ ପାଇବେ ବର୍ଷକରେ ଗୋଟିଏ ଦିନ ସୃଷ୍ଟି ହୁଏ ରାତିରେ ଦିନର ଭ୍ରମ ଯାହାକୁ ଚାହିଁ ରହିଥାନ୍ତି ଛୋଟରୁ ବଡ଼ ପର୍ଯ୍ୟନ୍ତ ଆଲୋକର ପର୍ବ ସହିତ ଶକ୍ତି ଆରାଧନାର ଦେଖିବାକୁ ମିଳେ ସୁନ୍ଦର ମିଶ୍ରଣ କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି ଇଟିଭି ନ୍ୟୁଜ୍